ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ବୁଧବାର, ବହୁତ କାମ ସବୁ। ଆଉ ଦେଖନ୍ତୁ, ମୁଁ ଏଇଟା ବସିଛି ଆମ ଛାତ ଉପରେ। ଯେଉଁ ଠାକୁରଙ୍କୁ ଧୁଆ ଧୁଇ ହେଇଛି, ଠାକୁର ଗାଧେଇଛନ୍ତି ତ ତାଙ୍କୁ ଟିକେ ଖରା ପୁଆଉଛି। ଦେଖନ୍ତୁ, ଖରା ହେଉନଥିଲା, ଏବେ ଏବେ ଟିକେ ମେଘୁଆ ମେଘୁଆ ପାଗ କଲା। ଆଉ ଧାନ ଫାନ ସବୁ ଏଇନା କାମ। ଆମ ଝିଅ ଆସିଛନ୍ତି, ମୋ ପାଇଁ ଟିକେ କାମ କରିଦେଉଛନ୍ତି। ଦେଖନ୍ତୁ, ସିଏ କ'ଣ ଯେଉଁ ବେଣୀ କରୁଛନ୍ତି। ଆସନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା କପଡ଼ା ଫପଡ଼ା ଆମର ଯେଉଁ ତୋଳିଥିଲି, ତାକୁ ଭାଙ୍ଗା ଭାଙ୍ଗି କରି ବୋଲି ଏମିତି ଥୋଇଛି। ଆଉ ଏଇଟା ଗୋଟେ ରେସିପି, ନୂଆ ରେସିପିଟିଏ। ଆପଣମାନେ ଦେଖନ୍ତୁ, ପୋଇ ନାଡ଼ି ଯେଉଁ ଆମର, ଆଉ ତା ଶାଗ, ଆଉ ତା ଦେହରେ ଟିକେ ଆଳୁ, ବାଇଗଣ, ସାରୁ ପଡ଼ିଛି। ଆଉ ପୋଇ ନାଡ଼ିକୁ ଏଇଟା ମୁଁ ହଳଦୀ ଲୁଣରେ ଟିକେ ସନ୍ତୁଳି ଦେଇଛି, ମାନେ ଯେଉଁ ଭାଜି ଦେଇଛି। ଆଉ ଶାଗ ଟିକେ ଅଲଗା କରିଛି, କାହିଁକିନା ଶାଗଟା ଟିକେ କମ୍ ସିଝିବ ଆଉ ପୋଇ ନାଡ଼ିଟା ଟିକେ ଅଧିକ ସିଝିବ। ତ ଏମିତି ଦେଖନ୍ତୁ। ଆଉ ତା ଦେହରେ ଟିକେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଛି ବେସରରେ। ଏଇଟା ମସଲା ଆମର ବେସର, ଶିଳ ବଟା ବେସରଟା। ଆଉ ବଢ଼ିଆ ଟେଷ୍ଟ ଲାଗେ। କେତେବେଳେ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ ନିଜ ଫ୍ୟାମିଲିକୁ। ଆଉ ବହୁତ ଟେଷ୍ଟ ଲାଗେ, କିନ୍ତୁ ଭଲ ବି ଲାଗୁଥିଲା। ମୁଁ ଏଇଟା ଫାଷ୍ଟ କିନି ନା ଆଉ ଗୋଟେ ଥର ରାନ୍ଧିଥିଲି, ଏଇଟା 2 ନମ୍ବର ଥର। ଆଉ ବେସର ଟିକେ ମାନେ ଭାଜି ହେଇଗଲା ପରେ ତେଲରେ, ସୋରିଷ ତେଲରେ ଦେଲେ ଆଉ ଟିକେ ଭଲ ଲାଗେ। ତାକୁ କ'ଣ କଲି, ସୋରିଷ ଟିକେ ଫୁଟେଇ ଦେଲି ତା ତେଲରେ। ତାପରେ ପିଆଜ ଗୋଟେ ଆଉ ଟମାଟୋ ଦେବା କଥା, ଟମାଟୋ ଭୁଲି ଯାଇଛି ଏବେ ଦେବାକୁ, ଲାଷ୍ଟରେ ମୁଁ ଦେଇଛି ଟମାଟୋ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିକୁ ଟିକେ ଗରମ ପାଣିରେ ନା ବତୁରେଇ ଦେଲେ ଟିକେ ଭଲ ଲାଗେ, ମାନେ କାହିଁକିନା ବେଶୀ ଶୁଖି ଯାଇଥାଏ ନା, ଆଉ ତା ଦେହରେ ବାଲି ଫାଲି ବି ବାହାରେ। ତ ଟିକେ ଉଷୁମ ପାଣିରେ ଟିକେ ରଖିଦେଲେ ମାନେ ତା ବାଲି ଫାଲି ସବୁ ଛାଡ଼ିଯାଏ, ତଳେ ପଡ଼ିଯାଏ, ଆଉ ସେଇଟା ଗୋଟେ ଇଏ ଆସେ। ଆଉ ଦେଖନ୍ତୁ, ଏଇଟା ବାଇଗଣ ଗୋଟେ 2ଟା ବାଇଗଣ, ଏଇଟା ନା ପୋଡ଼ିକି ମୁଁ ଭର୍ତ୍ତା ବନେଇବି ଆଉ ମଟର ଦେଇକି। ପିଆଜ ଦେଖନ୍ତୁ କାଟି ଦେଇଛି, ଆଉ କଞ୍ଚା ଲଙ୍କା ଆଉ ସୋରିଷ ଫୁଟେଇକି ତାକୁ ବନା ହେବ। ମଟର ବି ପଡ଼ିବ, ଟମାଟୋ ପଡ଼ିବ। ଆଉ ଇଏ ଦେଖନ୍ତୁ, ଟିକେ ଭଲସେ ମାନେ ଇଏ ବାସ୍ନାଟା ଗଲେ, ବେସର ସ୍ମେଲଟା ଗଲେ, ଯେଉଁ ପୋଇ ନାଡ଼ିକି ଖରଡ଼ିକି ଥୋଇଥିଲି ତାକୁ ପକାଇଦେବା। ଆଉ ଇଏ ଟିକେ ସିଝିବାକୁ ଟାଇମ୍ ନେବ, ତ ଏମିତି ଟିକେ ମିଶାଇଦେବା ଯେଉଁ ଆଳୁ ବାଇଗଣ ଦେହରେ। ଟିକେ ମିଶିଗଲା ପରେ ତାକୁ ଟିକେ ଘୋଡ଼ା ଘୋଡ଼ି କରିଦେଲେ ତା ଦେହରୁ ଟିକେ ପାଣି ବାହାରିବ, କାହିଁକିନା ସେଇ ପାଣିରେ ହିଁ ସିଝିବ। ଯେଉଁ ପୋଇ ନାଡ଼ି, ଆଳୁ, ବାଇଗଣ, ସାରୁ ସବୁ ପଡ଼ିଛି ନା, ଆଉ ସାରୁ ଟିକେ ସିଝିବାକୁ ଟାଇମ୍ ନେବ, ଆଳୁ ବି ଟାଇମ୍ ନେବ, ନାଡ଼ିଟା ବି। ତ ଏଇଭଳିଆ ଟିକେ ଘୋଡ଼େଇ ଦେଇକି ତାକୁ ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଇଦେବା, ମାନେ ଟିକେ ଜୁକଜୁକିଆ ହେବ। ତ ଏଇଭଳିଆ। ତାପରେ ଯେଉଁ ଆମର ଚିଙ୍ଗୁଡ଼ିଟା ବି ଟିକେ ସଫ୍ଟ ହେଇଯିବ ପାଣି ଟିକେ ପକାଇଦେଲେ। ଆଉ ତାପରେ ଶାଗ ପରେ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ଟିକେ ହରଡ଼ ଡାଲି ବନେଇବି। ହରଡ଼ ଡାଲି କେହି ଖାଆନ୍ତିନି, ପିଲାମାନେ ଖାଇବେ ବୋଲି। ଏଥିରେ ଝୋଳ ହେବନି ନା, ପିଲାମାନେ ଖାଇବେ, ଅଳ୍ପ ଟିକେ ବନେଇଛି ପ୍ଲେନ୍ ଡାଲିଟା, ମାନେ ଯେଉଁ ହଳଦୀ, ଲୁଣ ଆଉ ଟମାଟୋ ପକାଇକି। ଆଉ ଦେଖନ୍ତୁ, ସବୁ ରୋଷେଇବାସ ସରିଲା ପରେ ଆକୁ ମୁଁ କ'ଣ କରିଛି, ଯେଉଁ ବାରିଟା ଲିପା ହେବ, କାହିଁକିନା ଗୁରୁବାର ହେବ। ତ ମଙ୍ଗଳବାର ଦିନଠୁ ମୁଁ ଲିପା ଲିପି କରିଦେଇଛି, ମାନେ ଟିକେ ଜଷ୍ଟ ମାଟି ଅଛି, ଅଳ୍ପ ଟିକେ। ଯେଉଁତକ ମାଟି ଅଛି ସେଇତକ ଲିପିକି, ମାନେ ଚୁଲିରେ ରୋଷେଇ ମାନେ ଇଏ ଆମର ଯେଉଁ ଆରିସା କରିବାର ପ୍ଲାନ୍ ଥିଲା, ତ ସେଇଥିପାଇଁ ଲିପା ହେଉଛି। ଆଉ ଦେଖନ୍ତୁ, ଆମ ଇଏ ପକେଇ ଦେଉଛି ଦିଅର, ଆଉ ମୁଁ ଖଡ଼ିକା ପହଁରା ଧରିକି ତାକୁ ଅଳେଇ ଦେଉଛି ସବୁଆଡ଼େ। ଏମିତି ହିଁ ଲିପେ। ଏଇଟା ଫାଷ୍ଟ ଟାଇମ୍ ମୁଁ ଲିପୁଛି, କେବେ ବି ଲିପିନି। ଆଉ କାହିଁ ଗୋଟେ ଖୁସି ଲାଗିଲା। ଆଉ ଲିପିବା ମାନେ କ'ଣ, ଯେଉଁ ଧୂଳିରାକ ଉଡ଼ୁଥିଲା, ତ ଏମିତି ଧୂଳି ଉଡ଼ିବନି, ପ୍ଲେନ୍ ହେଇଯିବ, ବାରିଟା ବି ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ମୁଁ ଇଏ କରିଛି, ସେପଟ ବି କରିନି। ଗଛ 2ଟା ଅଛି, ସେଟା ବୁର୍ସିଆ ଗଛ। ଆଉ ଲିପି ଦେଇକି ସେଇ ଚୁଲିରେ ଆମର ରାତିରେ ହେବ କ'ଣ, ଆରିସା ବନେଇବୁ। ଆଉ ଏ ଚୁଲିରେ କିଛି ବି ହେଇନି, କେବଳ 2ଥର ଆଇଁଷ ହେଇଛି, ବାସ୍ ସଇଲା। ଆଉ ଏଇଟା ଦେଖନ୍ତୁ, ମଟର ପକେଇକି ଯେଉଁ ଭର୍ତ୍ତା ବନେଇଛି, ଆଉ ଡାଲି, ପ୍ଲେନ୍ ଡାଲି ବନେଇଛି। ସବୁ ବଘରା ବଘରି କରିକି ଥୋଇ ଦେଇଛି। ଆଉ ଦେଖନ୍ତୁ, ଶାଗଟା ପରେ ପକେଇଛି, ମୁଁ ଦେଖେଇ ପାରିଲିନି। ଶାଗଟା ପରେ ପକେଇକି ଏଇଠି ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଟିକେ ଯାଇଥିଲି ମାର୍କେଟ। ମାର୍କେଟରୁ ଆସିକି ଏଇଟା ମାନେ ଅରୁଆ ଚାଉଳ ବତୁରେଇଥିଲି, ଯେଉଁ ଆରିସା ବନେଇବି ବୋଲି। ଜଣକୁ କହିଥିଲି, ହଁ ବନେଇଦେବି, ମାନେ ପଡ଼ିଶା ଘର ନାନୀ ହେବେ, ବନେଇଦେବି କହିଥିଲି। ତ ତାଙ୍କ ସାଥିରେ ସିଏ ମୁଁ ସବୁ କରିଦେଲେ ତ ବନେଇବେ ନା। ତ ଏଇଟା ଏମିତି ଦେଖନ୍ତୁ, ତାକୁ ଶୁଖେଇ ଦେଇଥିଲି ଟିକେ ଆଉ ଗ୍ରାଇଣ୍ଡିଙ୍ଗ କରିକି ଚଲା ହେଉଛି। ଆଉ ଦେଖନ୍ତୁ, ଏଇଟା ଡାକିକି ତାଙ୍କୁ ବନେଇ କରୁଥିଲି। ଚୁଲିରେ କେବଳ ଜନ୍ତୁଣି ହେଲା, ଚୁଲି ଜଳିଲାନି। ବାଉଁଶ ଫାଉଁଶ କ'ଣ, ବାଉଁଶ କାଠକୁ, କାଠ ବି ନାହିଁ ନା, ଚୁଲି ଜାଳ ନାହିଁ। ତ ଅଳ୍ପ କାଠକୁ ବାଉଁଶ ଥିଲା ଆଉ ଦୁଇ ତିନି ଫେଡ଼ା କାଠ ଥିଲା। ତ ଆଗରୁ ବି ଚିକେନ୍ ଫିକେନ୍ ଦୁଇ ତିନି ଥର କରିଦେଇଥିଲୁ। ଆଉ ତ ସେଥିରେ ଜନ୍ତୁଣି କରିକି ଏଇଟା ଘରକୁ ଆଣି ପକେଇଲୁ, ଘରେ ଆମେ ଛାଣିବୁ। ତ ଦେଖନ୍ତୁ, ମୋ ଭାଣେଜୀ ଆଉ ସିଏ ବନଉଛନ୍ତି, ମୁଁ ଛାଣିବି। ଯେଉଁ ମୁଁ ବନଉଛି, ସେ ଛାଣୁଛନ୍ତି, ଗଢ଼ି ଦେଉଛୁ ଆମେ ଦୁଇ ଜଣ, ଭାଣେଜୀକୁ ମୁଁ। ଆଉ ଏଇଟା କ'ଣ ନା ଖାଇବାକୁ ଭଲ, ମାନେ ବହୁତ ଦିନ ବି ରହେ। ତ ବହୁତ ଗୁଡ଼େ ବି ବନେଇ ଦେଇଛି ଆଉ ବଣ୍ଟା ବଣ୍ଟି ବି ଦୁଇ ଚାରି ଘର ହବ। ଏଇଠି ଯାହାର ନାହିଁ ମାଣବସା, ତ ଆଗୁଆ ବନାନ୍ତି, ମୁଁ ସେଇଥିପାଇଁ ବନେଇ ଦେଇଛି। ଆଉ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ ଆରିସା। ଏତିକି ହେଇଛି ଆମର। ଆଉ କାହାକୁ ଭଲ, ଆସନ୍ତୁ ଖାଇବା। ଆଉ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ରାଶି ଉପରେ ତାକୁ ଦିଆହେଇଛି। ଆଉ ଏତିକି ହିଁ ହେଇଛି ଆମର ଆରିସା। କିଛିଟା ବି ମାନେ ବନଉ ବନଉ ଖାଇଲେଣି। ଆଉ ସେଇ ଚୁଲି ଜାଳରେ ଏପଟେ ଯେଉଁ ଆମେ ଆସିଲୁ, ସେପଟେ ପୁଅ ଚିକେନ ବନେଇବ। ଚିକେନକୁ ସେଇ ଅରୁଆ ଭାତ ଆଉ ଭଲ ଲାଗେ, ତ ସମସ୍ତେ ତ ଖାଆନ୍ତି। ରାତି ବେଳେ ଅରୁଆକୁ ଚିକେନ ହିଁ ଖାଆନ୍ତି ଅଧିକାଂଶ। ଆମ ଭାଣିଜୀକୁ ସିଏ ବନଉଛନ୍ତି। ଦେଖନ୍ତୁ ଚୁଲିରେ କେମିତି ଷ୍ଟାଇଲରେ ତାର କୋଉଠୁ ନେଇଛନ୍ତି, ଲାଇଟ୍ କୋଉଠୁ, ମାନେ ବାରିପଟେ ଯେତିକି ଲାଇଟ୍ ଅଛି ସେଇଟା ପାଉନି ସେଇ ଚୁଲିଠିକି। ତ ଏମିତି ଗୋଟେ ତାକୁ କରିଦେଇଛନ୍ତି, ତାର ଗେଞ୍ଜା ଗେଞ୍ଜି କରିକି ନେଇଛନ୍ତି। ଦେଖନ୍ତୁ, ଆଉ ପିଆଜ କଟା ଚାଲିଛି, ଆଡ଼ୁ ଡେକ୍ଚି ବସା ଚାଲିଛି, କାହିଁକିନା କରେଇଟା କଳା ହେଇଯିବ। ଆଉ ସେଇ ଆଇଁଷ କରାହେଇଥିଲା ଡେକ୍ଚି, ତ ମୁଁ କହିଲି ଆଇଁଷ ସେଇଥିରେ କରିଦିଅ। ମାଜି ଦେଇଛି ସର୍ଫ ପକେଇକି, ସେଇଥିରେ ବନେଇବେ। ଆଉ ଦେଖନ୍ତୁ, ଦୁଇ ଜଣ ଦୁଇଟା ଛୁରୀ ଧରିକି ପିଆଜ କାଟି ଲାଗିଛନ୍ତି। ଆଉ ମୁଁ ଇଆଡ଼େ କ'ଣ ନା ଯେଉଁ ଆରିସା ସଇଲା, ତ କାମ ମାନେ ଛଣାଛଣି ସରିଗଲା, ତ ମୁଁ ଇଆଡ଼େ ମଜାମଜି କରିବି। ବହୁତ ଗୁଡ଼ିଏ ତାର ଯେଉଁ ଇଏ ପଡ଼ିଥିଲା, ଡେକ୍ଚି ପଡ଼ିଥିଲା, ପରାତ ଥାଳିଆ ପଡ଼ିଥିଲା ସବୁ। ଆଉ ଦେଖନ୍ତୁ, ଭାଣେଜୀ ଟିକେ ଘାଣ୍ଟି ଦେଉଛନ୍ତି, ସିଏ ଟିକେ ବନେଇ ଦେଉଛି, ଏଇଭଳିଆ ଆଉ ଗୋଟେ ଚାଲିଛି ତାଙ୍କର। ଆଉ ଦେଖନ୍ତୁ, ସିଏ ଟିକେ କରିଦେଉଛନ୍ତି, ଇଏ ଟିକେ ବନେଇ ପକାଉଛନ୍ତି, ସିଏ ଟିକେ ଧରି ଦେଉଛନ୍ତି, ଆଉ ଏଇଭଳିଆ। ଦେଖନ୍ତୁ, ଏଇଟା ମୁଁ ପକେଇଦେଲି, ସବୁ ବନେଇକି ତାଙ୍କୁ ଦେଇଦେଲି। ସେ ଦୁଇ ଜଣ କଲେ ସିଆଡ଼େ, ମୁଁ ମଜାମଜି ଇଆଡ଼େ କରିଛି। ଆଉ ସେ ଅଦା ରସୁଣ ଯେତିକି ଯାହା ଲାଗିବା କଥା ସବୁ ଦେଇଦେଇଛି। ସେମାନେ ବି ଜାଣିଛନ୍ତି, ଝିଅ ଜାଣିଛନ୍ତି, କିନ୍ତୁ ସେ ତାଙ୍କୁ କହିଲି ମୁଁ ଟିକେ ଦେଖ। ମୁଁ ଏଇଟା ବନଉଥିଲି ନା ଝିଅ ବନଉଥିଲା, ମୋର ଟିକେ ମନେ ପଡ଼ୁନି। ଆଉ ଦେଖନ୍ତୁ, ଫୁଙ୍କୁ ନଳି ଆଉ ଗୋଟେ ଷ୍ଟାଇଲର ବାହାରିଲାଣି। ସିଏ ଗୋଟେ ଫୁଙ୍କୁ ନଳି ବାହାର କଲାଣି, ସେଇଟା ହେଲାନି। ତ ଏଇଭଳିଆ ଚାଲିଛି। କିନ୍ତୁ ଚୁଲି ରୋଷେଇଟା ବଢ଼ିଆ ଟେଷ୍ଟ ଅଛି, ଟେଷ୍ଟ ବହୁତ ବଢ଼ିଆ ଲାଗିଲା, ଖାଇଲୁ। ମାନେ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ନା, ତ ଖାଇ ଦେଇଛୁ ମଙ୍ଗଳବାର ଦିନ। ଆଜି ତ ହେଇଗଲାଣି ବୁଧବାର। ଆଉ ମାଣବସା ପାଇଁ ବି ଚାଲିଛି ଇଏ, ମାନେ କାମଧାମ ବହୁତ ଗୁଡ଼ିଏ ଚାଲିଛି, ବହୁତ ଗୁଡ଼ିଏ କାମଧାମ ଅଛି। କିନ୍ତୁ ଭାଣେଜୀ ଆସିଲେ କିଛିଟା ବି ହେଲ୍ପ କରିଦେଲେ। ଆଉ ଯେଉଁ ମାର୍କେଟ ଯାଇଥିଲି ମୁଁ, ଦେଖନ୍ତୁ, ଦୁଇଟା ଲୁଗା ଆଣିଛି। କେମିତି କ'ଣ ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ। ଆଉ ମୁଁ ସେଇଠାର ଭିଡ଼ିଓ ବନେଇ ପାରିଲିନି, ଦୋକାନରେ ମନେ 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 ପଡ଼ିଲାନି। ଆଉ କାହିଁକି ଗୋଟେ ଗୋଟେ ଜାଗାରେ ଏମିତି ମନେ ବି ପଡ଼େନି। ଆସିଲା ପରେ ଭାଣିଜୀ କହୁଛନ୍ତି, ମାଇଁ ବନେଇଲନି ଭିଡ଼ିଓ? ମୁଁ କହିଲି, ହଁ, ମୋର ମନେ ପଡ଼ିଲାନି। ଆଉ ଦେଖନ୍ତୁ, ସିଏ ଆସିଥିଲେ ତ ଭୁବନେଶ୍ୱରରୁ, ତ ତାଙ୍କୁ ନେବାକୁ ଗଲି। ମୁଁ କହିଲି ଯୋଉଟେ ନେଇଯିବି, ମାଣବସା ପାଇଁ ଗୋଟେ ଲୁଗା ନେବି। ଗୋଟେ ଜାଗାରେ ଦୁଇଟା ଆଣିଛି। ଆଉ କେମିତି କ'ଣ ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ। ବ୍ଲାଉଜ୍ ପିସ୍ ବି ଅଛି। ଆଉ ଦେଖନ୍ତୁ, ରୋଷେଇ ସରିଲା, ଖାଉଛୁ ଆମେ। ବନେଇ ଦେଇଥିଲୁ ଚିକେନ୍, ସାଲାଡ଼ ଆଉ ଯେଉଁ ସକାଳର ପୋଇନାଡ଼ି ଇଏ ଥିଲା। ଖାଉଛୁ ସବୁ ବସିକି। ଆଉ ଶୀଘ୍ର ଶୀଘ୍ର ଖାଇକି ପୁଣି ମଜା ଧୁଆ ହେବ। ଏତେବେଳକୁ ହେଇଗଲାଣି 11ଟା। ଆଉ ଏଇଭଳିଆ ଆଉ ମଜାମସ୍ତି ଚାଲିଛି ଗୋଟେ। ଆଉ ଟିକେ କିଏ ଆସିଲେ ଗଲେ ଟିକେ ଭଲ ଲାଗେ, ତ ମିଶିଲା ଲୋକଙ୍କୁ। ଆଉ ଦେଖନ୍ତୁ, ଏଇଭଳିଆ ସବୁ। ଚିକେନ୍ ଆଉ ହାଣ୍ଡିରେ ନାହିଁ, ସବୁ ନେଇଯାଇଛୁ ପୋଛାପୋଛି, କାହିଁକିନା ସକାଳ ପାଇଲେ ବୁଧବାର ହେବ, ଆଉ ଆଇଁଷ ଘରେ ପଶିବନି। ଆଉ ଏଇଭଳିଆ ଏଣ୍ଡ କରିବା ଭିଡ଼ିଓଟା।